କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ରାଜସ୍ଥାନ ଓ ପଞ୍ଜାବ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଖେଳାଯାଉଥିବା ବେଳେ ଏହି ମ୍ୟାଚରେ ପଞ୍ଜାବକୁ 3 ୱିକେଟରେ ପରାସ୍ତ କଲା ରାଜସ୍ଥାନ ଟିମ୍। ଏହି ମ୍ୟାଚରେ ପ୍ରଥମ ଟସ୍ ଜିତି ରାଜସ୍ଥାନ ଟିମ୍ ବୋଲିଂ ନେଇଥିବା ବେଳେ ପଞ୍ଜାବ ଟିମ୍ ମଇଦାନକୁ ବ୍ୟାଟିଂ କରିବାକୁ ଉଠିଥିଲେ। ଏହି ମ୍ୟାଚରେ ପଞ୍ଜାବ ଟିମ୍ 8 ୱିକେଟ ଯାଇ 147 ରନ୍ ସଂଗ୍ରହ କରିଥିଲେ। ଏହାପରେ ରାଜସ୍ଥାନ ଟିମ୍ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ମଇଦାନକୁ ଉଠିଥିବା ବେଳେ ୟଶସ୍ୱୀ ଜୟସୱାଲ ଛକା ଚୌକାର ବର୍ଷା କରିଥିବା ବେଳେ ଏହାପରେ ସଞ୍ଜୁ ସାମସନ ମଧ୍ୟ ଚୌକାର ବର୍ଷା କରିଥିଲେ। ଏହାପରେ ରାଜସ୍ଥାନ ଟିମ୍ 19 ଓଭର 5ଟା ବଲ୍ ଯାଏଁ ଖେଳି 148 ରନ୍ସ ମାରି ବିଜୟ ହାସଲ କରିଥିଲେ। ଏହି ମ୍ୟାଚରେ ପଞ୍ଜାବ ପରାଜୟ ହୋଇଥିଲା। ଆପଣଙ୍କୁ ପସନ୍ଦ ଲାଗିଥିଲେ ଲାଇକ୍ ଆଣ୍ଡ ଦେଇ ସବସ୍କ୍ରାଇବ କରି କମେଣ୍ଟ ଦିଅନ୍ତୁ। ମୋର ଚ୍ୟାନେଲ ସବସ୍କ୍ରାଇବ କର।